ହାଏ ସାଙ୍ଗମାନେ, ପାର୍ଟ ୱାନ୍ରେ ଆପଣମାନେ ଯେମିତି ଦେଖିଥିଲେ, ଆମେ ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ତାପରେ ଭୋଗ କିଣାକିଣି କରିବା ପାଇଁ ପଳେଇ ଆସିଲୁ ବାହାରକୁ। ଆଉ ଏବେ ପୁଣି ଆଉ ଥରେ ମନ୍ଦିର ଭିତରକୁ ଯାଉଛୁ ପୂଜା କରିବା ପାଇଁ। ଆଉ ଏଠି ପୂଜା କରାହେଉଛି। ବାବା କୁଶଳେଶ୍ୱର ମହାଦେବ ବହୁତ ପ୍ରତ୍ୟକ୍ଷ ଠାକୁର, ଆଉ ତାଙ୍କୁ ଯିଏ ଯାହା ସ୍ୱଚ୍ଛ ମନରେ ମାଗେ, ସେ ତାଙ୍କୁ ଦେଇଥାନ୍ତି। ତାପରେ ମାଆଙ୍କୁ ଦର୍ଶନ ସାରି ବାହାରେ ଟିକେ ବୁଲାବୁଲି କରିବାକୁ ପଳେଇ ଆସିଲୁ। ଆଉ ବହୁତ ସୁନ୍ଦର ଜାଗା ଆଉ ବହୁତ ବଢ଼ିଆ ଲାଗିଲା ବୁଲିବା ପାଇଁ। ଆପଣମାନେ କେବେ ଆସନ୍ତୁ ଆଉ ବାବା କୁଶଳେଶ୍ୱର ମନ୍ଦିର ବୁଲିକି ଯାଆନ୍ତୁ। ତାପରେ ଯେଉଁଭଳିଆ ଖରା ଗରମ ହେଉଛି, ଅକ୍ଷିତା କହିଲା, "ମାମା, ମୁଁ ଆଇସ୍କ୍ରିମ୍ ଖାଇବି।" ମୁଁ କହିଲି, "ହଉ, ଠିକ୍ ଅଛି।" ଆଉ ଗୋଟେ ଦୋକାନରୁ ଆମେ ଯାଇକି ଆଇସ୍କ୍ରିମ୍ କିଣିକି ଆଣିଲୁ। ଆଉ ମୁଁ କହିଲି, "ନେ ନେ ନେ ନେ, ଖାଇଦେ ଖାଇଦେ ଖାଇଦେ।" ମୁଁ କହିଲି, "ମାମା, ମୋତେ ଟିକେ ଖୋଇଦିଅ।" ସେ କହିଲେ, "ହଉ ନିଅ ମାମା, ଟିକେ ଖାଇଦିଅ। ଅଳ୍ପ ଖାଇବ, ବେଶୀ ଖାଇବନି।" ମାନେ, "ନାଇଁ ନାଇଁ, ଅଳ୍ପ ଖାଇବି।" ଏବେ ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଟାଟା, ବାଏ ବାଏ।